ଦଶହରା ସରିଛି ଆଜି ମା' ଦୁର୍ଗାଙ୍କୁ ମେଲାଣି ଦିଆଯିବ କୋଭିଡ଼୍ କଟକଣା ଭିତରେ ଶାରଦୀୟ ଦୁର୍ଗାପୂଜା ସରିଥିବା ବେଳେ ଧରାପୃଷ୍ଠରୁ ମା' ବିଦାୟ ନେବେ ଗାଇଡ୍ଲାଇନ୍ ଭିତରେ ଜଗତ ଜନନୀଙ୍କର ଭସାଣ ଉତ୍ସବ ଚାଲିଛି ତେଣୁ ନିରାଡମ୍ବର ଭସାଣ ଉତ୍ସବ ଲାଗି ସବୁଠି ପ୍ରସ୍ତୁତି ମା'ଙ୍କୁ ବିଦାୟ ଦେବାବେଳେ ବାଜା ବାଜିବନି କି ବାଣ ବି ଫୁଟିବନି ବହୁ ସଂଖ୍ୟାରେ କର୍ମକର୍ତ୍ତା ସାମିଲ ହେବେ ନାହିଁ ଭୁବନେଶ୍ୱରରେ ମଧ୍ୟ ଭସାଣ ଉତ୍ସବ ପାଇଁ ପାଞ୍ଚୋଟି ଅସ୍ଥାୟୀ ପୋଖରୀ ରହିଛି ଉଣେଇଶ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ କଟକରେ ମେଢ଼ ବିସର୍ଜନ ପାଇଁ ଛଅଟି ସ୍ଥାନ ଚିହ୍ନଟ ହୋଇଛି ଦେବୀଗଡ଼ା ସହ ଛଅଟା ଜୋବ୍ରା ମ୍ୟୁଜିୟମ୍ ନିକଟ କାର୍ତ୍ତିକେଶ୍ୱରଗଡ଼ା ଘାଟକୂଳ ଆଦି ସ୍ଥାନରେ ଭସାଣି ପାଇଁ ଅସ୍ଥାୟୀ ପୋଖରୀ ହୋଇଛି ପର୍ଯ୍ୟାୟକ୍ରମେ ସନ୍ଧ୍ୟା ଛଅଟା ସୁଦ୍ଧା ବିସର୍ଜନ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଦୀପକ ମଲ୍ଲିକ ଆମ ପ୍ରତିନିଧି ଭୁବନେଶ୍ୱରରୁ ରହିଛନ୍ତି ଅଧିକ ସୂଚନା ସହିତ ଦୀପକ କ'ଣ କ'ଣ ପ୍ରସ୍ତୁତି କେମିତି ସୁବିଧାରେ ମାଆଙ୍କୁ ଆଜି ବିଦାୟ ଦିଆଯିବ নিশ্চিত ভাবে নবদিনাৎমক যাত্রা সারা পরে মা বিদায় মাদায় অস্থায়ী পোখরী তৈরি করা ভুবনেশ্বর আমি বর্তমানে আছু দয়ানদী কূলরে যে অস্থায়ী কৃত্রিম পোখরী তৈরি যাই এবং গোটি পরে গোটিয়ে মূর্তি আনি এখানে হি বিসর্জন করা কিভাবে নদী প্রদূষণ মুক্তি পূর্ব যে ভাবে অলিয় আবর্জনা ঠার আছে যে পূজার পকা যায়। তা নদী পাশি করে থাকে তেম এইভাবে গোটি পদক্ষেপ নিয়ে

ସନ୍ଧ୍ୟା ଛଅଟା ପୂର୍ବରୁ ସମସ୍ତ ପୂଜା ମଣ୍ଡପ ଗୁଡ଼ିକ କମିଟି ଗୁଡ଼ିକ ଏଥିପାଇଁ ଯତ୍ନବାନ ହେବା ଉଚିତ ଏବଂ ଛଅଟା ପୂର୍ବରୁ ମୂର୍ତ୍ତିଗୁଡ଼ିକୁ ଆଣି ଏଇ ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବାର ଆବଶ୍ୟକତା ଅଛି ତେଣୁ ପୂଜା ମଣ୍ଡପର ଯେଉଁମାନେ କମିଟିର କର୍ମଚାରୀ ଅଛନ୍ତି ସେମାନଙ୍କୁ ଟିକେ ପଚାରି ବୁଝିବା ଯେ ଆଜ୍ଞା କେତେବେଳୁ ଆସିଲେ ଆପଣ ଏବଂ ଏ ଯେଉଁ ଅସ୍ଥାୟୀ ପୋଖରୀରେ ସବୁ ବ୍ୟବସ୍ଥା କରାଯାଇଛି କେମିତି ରହିଛି ଏବଂ ଆପଣ ପୂର୍ବରୁ ନଦୀରେ ବିସର୍ଜନ କରୁଥିଲେ ବର୍ତ୍ତମାନ ଅସ୍ଥାୟୀ ପୋଖରୀରେ କେତେ ସୁବିଧା ହେଉଛି ସୁବିଧା ବି ଭଲ ହେଉଛି ବିସର୍ଜନ ବି ଠିକ ହେଉଛି ଯଦି ନଦୀ ଉପରେ ପକେଇବା নদীটি খারাপ কুটা ফুটা সব ভাস প্রদূষণ খারাপ হয়ে যা বর্তমানে এই অস্থায়ী পক্ষ দ্বারা বহুবিধা হইছে নিশ্চিত ভাবে মনোজ আপনার শুনে প্রতিক্রিয়া যদি পূজা সদস্য রদস্য অদীরা ভসাণ করা ফলে

ଅଘଟଣ ଘଟେ ତାକୁ କିଭଳି ଏଡ଼ାଯାଇ ପାରିବ ସେଥିପାଇଁ ସମସ୍ତ ପ୍ରସ୍ତୁତି ପୂର୍ବ ପ୍ରସ୍ତୁତି ହୋଇଛି ଏବଂ ସନ୍ଧ୍ୟା ହୋଇଯିବ ସେଥିପାଇଁ ଲାଇଟ ମଧ୍ୟ କିଛି ଲଗାଯାଇଛି ଏବଂ ପୁରା ପୋଖରୀକୁ ସୁସଜିତ କରାଯାଇଛି ଏବଂ ପୋଖରୀରେ ମୂର୍ତ୍ତିଗୁଡ଼ିକ ପଡ଼ିବା ପରେ ଯେଉଁ କଳା ରଙ୍ଗର ପଲିଥିନ୍ ଆପଣ ଦେଖୁଛନ୍ତି ସେ ପଲିଥିନ୍ ଉପରେ ହିଁ ମାଟି ରୁଡ଼ିକ ରହିଯିବ ଏବଂ ତାକୁ ପରବର୍ତ୍ତୀ ସମୟରେ ନେଇ ଅନ୍ୟ ଜାଗାରେ ମଧ୍ୟ ପକାଯାଇ ପାରିବ तेणु गोटे गएर व्यवस्था प्रकृति प्रकृतिको बञ्चै प्रदूषण बञ्चापा विएमसी पक्ष व्यवस्था निश्चित भावना पूजा कमिटी गुडिकै स्वागत गरिन्छ अन्यपटे जो समयसीमा धार सन्ध्या छ भुवनश्वर समस्त मूर्ति विसर्जन हेर्प समस्त प्रस्तुति सरि गोटे पर गोटे मूर्ति हो हुन्छ मनोज दीपक कटक भोलि कलट दि पूजा मण्डप समय আসবে এবং নিজের মূর্তি কু বিসর্জন করবে নিশ্চিত ভাবে সে पूर्वर पूजा शांति कमिटर सदस्य मान बीएमसी तो एवं पुलिस कमिश्नर कर आलोचना होता है और आलोचन निष्पत्ति नियाजों पूजा कमिटी को जो भी पकड़े अनुमति थोड़ा से पकड़े कारण नयापल्ली शहीद सहीदनगर जो दुर्गा पूजा कमिटी कमिटीगुड़ी कथ देखु तो कुआखाई नदी विसर्जन करूँ एपटे धौली पटे जो रही धौली लिंगीपुर अचल जो पूजा कमिटीगुड़ी पूजा करती से कुआई नदी पर निर्भर करती तेनाली नदी गुड़िक रे योभरि अस्थाई पोखरी एवं पूजा कमिटी अनुसार निर्देश दिन्छ निष्पत्ति ए अस्थाई पोखरी रही विसर्जन करा गरिब मनोज बहुत बहुत बो धन्यवाद दीपक समस्त सूचना पाए दीपक मल्लिक दयान कूळने जो अस्थायी पोखरीटी निर्माण करू अधिक सूचना राखुले आता देखिपर्शक बंधू की भेटी विदय द्याची अस्थायी पोखरिर पूजा मंडप गुडिकर जो मूर्ती गुडिक थोडा सूर्ती गुडिक आणी ନଦୀକୁ ଏ ପ୍ରଦୂଷଣରୁ ମୁକ୍ତ ରଖିବାକୁ ଏ ଅଳିଆ ଆବର୍ଜନାରୁ ମୁକ୍ତ ରଖିବାକୁ କାରଣ ମାଆଙ୍କର ପୂଜାରେ ଯେଉଁ ଜିନିଷ ଗୁଡ଼ିକ ମଧ୍ୟ ବ୍ୟବହାର କରାଯାଇଥାଏ ସେଗୁଡ଼ିକ ମଧ୍ୟ ବିସର୍ଜିତ କରାଯାଇଥାଏ ସେଥିପାଇଁ ଏଭଳି ଏକ ପ୍ରୟାସ କରାଯାଇଛି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆସୁଛନ୍ତି ମାଆଙ୍କୁ ଏଭଳି ବିଦାୟ ଦେଉଛନ୍ତି ଭୁବନେଶ୍ୱରରେ ଯେଉଁ ସ୍ଥାନ ଗୁଡ଼ିକ ଚିହ୍ନଟ କରାଯାଇଛି ସେଠି ପାଞ୍ଚଟି ଅସ୍ଥାୟୀ ପୋଖରୀ ଭୁବନେଶ୍ୱରରେ ରହିଛି ଏବଂ ଛଅଟି କଟକରେ ମେଢ଼ ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ କରାଯାଇଛି ସବୁ ପୂଜା କମିଟି ପୂଜାମଣ୍ଡପ ଗୁଡ଼ିକ ନିଜ ନିଜର ମୂର୍ତ୍ତି ସେହିସବୁ ଅସ୍ଥାୟୀ ପୋଖରୀରେ ହିଁ ବିସର୍ଜନ କରିବେ